नमस्कार। ମୁଁ ହେଉଛି ଜ୍ୟୋତ୍ସ୍ନାମୟୀ ମହାଲି। ଚଳିତ ବର୍ଷ ଯୋଗରେ MA କରୁଛି। ବର୍ତ୍ତମାନ ମୁଁ ଜନ୍ମାଷ୍ଟମୀ ବିଷୟରେ କିଛି କହିବାକୁ ଯାଉଛି। କଥାରେ ଅଛି, କରି କରାଉ ଥାଏ ସେହି, ତାବିନୁ ଅନ୍ୟ ଗତି ନାହିଁ। କିନ୍ତୁ ଏ କ୍ଷୁଦ୍ର ମସ୍ତିଷ୍କର ଚିନ୍ତନରେ କଥାଟା ବୁଝି ହୁଏନି ଯେ କିଏ ସମସ୍ତ କାରଣର କାରଣ ଅଟନ୍ତି। କାହାଠାରୁ ଏ ସଚରାଚର ଜଗତର ସୃଷ୍ଟି, କାହାର ପରିଚାଳନାରେ ଗ୍ରହ ନକ୍ଷତ୍ର ସମୂହ ଅବିଲମ୍ବେ ଘୂର୍ଣ୍ୟମାନ। କେଉଁ ବିଶ୍ୱାସକୁ ଆଧାର କରି 84 ଲକ୍ଷ ଜୀବଜନ୍ତୁ ସ୍ୱଚ୍ଛନ୍ଦରେ ନିଜର କାର୍ଯ୍ୟ ନିର୍ବାହ କରୁଛନ୍ତି। ଏ ବ୍ରହ୍ମାଣ୍ଡର ଋତୁଚକ୍ର ପରିବର୍ତ୍ତନରେ କିପରି ଜୀବସତ୍ତା ନିଜକୁ ଉପଯୁକ୍ତ କରେ, କିଏ ସମସ୍ତଙ୍କ ଆହୁଳାରେ ଥାଇ ସବୁକିଛିର ନିୟନ୍ତ୍ରକ ସାଜିଛନ୍ତି। ଏମିତି ସମସ୍ତ ପ୍ରକାର ଅନୁସନ୍ଧାନର ଅନ୍ତ ଘଟେ ପରମ ପିତା ଶ୍ରୀକୃଷ୍ଣଙ୍କ ନାମ ସ୍ମରଣରେ। ଆକର୍ଷୟତି ଇତି କୃଷ୍ଣ, ଅର୍ଥାତ୍ ଯିଏ ନିଜର ରୂପ, ଗୁଣ, ଲୀଳା ତଥା ଲୀଳା ରହସ୍ୟ ମାଧ୍ୟମରେ ସମସ୍ତଙ୍କୁ ନିମିଷକ ମଧ୍ୟରେ ଆକର୍ଷିତ କରିଥାନ୍ତି। ଯାହାଙ୍କ ପ୍ରୀତି ବିଧାନ ନିମନ୍ତେ ପଶୁ, ପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା ଆଦିର ଉଦୟ ହୋଇଥାଏ। ଯିଏ ପରମପିତା ହୋଇ ଆମ ସମସ୍ତ ପ୍ରାଣୀମାନଙ୍କର ପ୍ରତ୍ୟକ୍ଷ ଧ୍ୟାନ ରଖିବା ସହ ସମସ୍ତ ଆବଶ୍ୟକତାକୁ ଅନାୟାସରେ ପୂରଣ କରି ଚାଲିଛନ୍ତି। ସେହି ପରମପୁରୁଷ ପରମାତ୍ମାଙ୍କୁ ଯେତେଥର କୃତଜ୍ଞତା ଜଣାଇଲେ ମଧ୍ୟ ତାହା କମ୍ ହେବ ନିଶ୍ଚୟ। କିନ୍ତୁ ଆପଣମାନେ କେବେ ଚେଷ୍ଟା କରିଛନ୍ତି କି ସେହି ପରମପିତାଙ୍କ ଜନ୍ମତିଥି ବା ଜନ୍ମାଷ୍ଟମୀ କେବେ, କାହିଁକି, କିପରି ପାଳନ କରାଯାଏ? ଜନ୍ମାଷ୍ଟମୀ ଶବ୍ଦଟି ପରମ ପୁରୁଷ ଭଗବାନଙ୍କ ଦିବ୍ୟ ଆବିର୍ଭାବ ତିଥିକୁ ବୁଝାଯାଏ। ଜନ୍ମ ରହିତ ହୋଇ ମଧ୍ୟ ଭଗବାନ ନିଜର ଅପୂର୍ବ ଲୀଳା ସୁଖ ଆସ୍ୱାଦନ ପାଇଁ ନିତ୍ୟ ଗୋଲକଧାମରୁ ଏ ଧରାଧାମକୁ ଓହ୍ଲାଇ ଆସନ୍ତି। ଦିବ୍ୟ ଆବିର୍ଭାବ ନିମନ୍ତେ ଲୋଡ଼ା ଦିବ୍ୟ ମୁହୂର୍ତ୍ତ ସମୟ। ସେଦିନ ମଧ୍ୟ ଥିଲା ଏକ ପବିତ୍ର ଦିନ। ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ଗଭୀର ନିଶାର୍ଦ୍ଧ ସମୟରେ କଂସ କାରାଗାର ସ୍ଥିତ ଗୃହରେ ସେଦିନ ଦେବକୀଙ୍କ ଶଯ୍ୟାରେ ଆବିର୍ଭୂତ ହୋଇଥିଲେ ପରମ ଅବତାରୀ ଶ୍ରୀକୃଷ୍ଣ। ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାनं ସୃଜାମ୍ୟହଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେଉଁଠାରେ ଯେତେବେଳେ ଧର୍ମର ଗ୍ଲାନି ହୋଇ ଅଧର୍ମର ଅଭ୍ୟୁତ୍ଥାନ ହୁଏ ଏବଂ ଅଶାନ୍ତ ସ୍ୱଭାବ ବିଶିଷ୍ଟ ଅସୁରଗଣ ଶାନ୍ତ ସ୍ୱରୂପ ଶୁଦ୍ଧ ଭକ୍ତମାନଙ୍କୁ ପୀଡ଼ା ଦିଅନ୍ତି, ସେତେବେଳେ ଆଦିପୁରୁଷ ପରମେଶ୍ୱର ଶ୍ରୀକୃଷ୍ଣ ଭକ୍ତମାନଙ୍କ ପ୍ରତି ଅହେତୁକ କୃପା ପ୍ରଦର୍ଶନ କରି ପରିତ୍ରାଣ ନିମିତ୍ତ ତଥା ଦୁର୍ବୃତ୍ତମାନଙ୍କୁ ବିନାଶ କରି ଧର୍ମ ସଂସ୍ଥାପନ ନିମନ୍ତେ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି। ଏହି ଦିବ୍ୟ ଅବସରରେ ଖାସ୍ ପୂଜା ପର୍ବ ଚାଲିଥାଏ ମଠ ମନ୍ଦିରରେ ଓ ଘରେ ଘରେ। ପୂର୍ବ ଦିନରୁ ପୁଷ୍ପ ମାଲ୍ୟରେ ସୁସଜ୍ଜିତ କରାଯାଇ ମନ୍ଦିରର ପୂଜାଘରଟିକୁ ନୀତିଦିନ ଭଳି ପ୍ରାତଃ ମଙ୍ଗଳ ଆଳତି କରାଯାଏ। ଶ୍ରଦ୍ଧାଳୁମାନେ ଶୁଦ୍ଧ ଚିତ୍ତରେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ନିମନ୍ତେ ପ୍ରାର୍ଥନା କରିଥାନ୍ତି। ଏହାପରେ ଆରମ୍ଭ ହୁଏ ଅଭିଷେକ ପର୍ବ। ଘିଅ, ମହୁ, ଦହି ଆଦିରେ ସ୍ନାନ କରାଯାଇଥାଏ ବିଗ୍ରହମାନଙ୍କୁ। ନୂତନ ବସ୍ତ୍ର ପରିଧାନ କରାଯାଇ ସୁସ୍ୱାଦୁ ବ୍ୟଞ୍ଜନ ଭୋଗ ଲାଗିଥାଏ। ଦିନ ତମାମ କରାଯାଏ ଭଜନ କୀର୍ତ୍ତନରେ ଓ ଗୁଣଗାନରେ। ଶ୍ରୀମଦ୍ ଭାଗବତରେ
ଶ୍ରବଣ ଓ ପଠନରେ ଭକ୍ତମାନେ ନିଜକୁ ନିୟୋଜିତ କରନ୍ତି ଏବଂ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ସେହି ମୁହୂର୍ତ୍ତକୁ। ମଧ୍ୟରାତ୍ରିର ଆବିର୍ଭାବ ହୁଅନ୍ତି ଭଗବାନ ଶ୍ରୀକୃଷ୍ଣ। ଦିବ୍ୟ ଦ୍ରବ୍ୟରେ ପ୍ରଭୁଙ୍କୁ ଅଭିଷେକ କରାଯାଇ ଆକର୍ଷଣୀୟ ବସ୍ତ୍ର ତଥା ଅଳଙ୍କାରରେ ଆଭୂଷିତ କରାଯାଏ। ପୁଷ୍ପମାଲ୍ୟ ଅର୍ପଣ ସହ ପୂଜନ କରାଯାଇଥାଏ। ପରଦିନ ପାଳିତ ହୁଏ ନନ୍ଦଙ୍କ ଘରେ ଆନନ୍ଦର ପୂଜା ପର୍ବ। ନନ୍ଦ ମହାରାଜ କାହ୍ନାଙ୍କୁ ପୁତ୍ର ରୂପେ ପାଇ ଆନନ୍ଦର ଉତ୍ସବ ମନେଇଥାନ୍ତି। ମୁନି ଋଷି ତଥା ସାଧୁସନ୍ଥ ମାନଙ୍କୁ ଆମନ୍ତ୍ରଣ କରି ଭୋଜନର ଆୟୋଜନ ହୋଇଥାଏ। ସମଗ୍ର ପରିବେଶ ହୋଇଯାଏ କୃଷ୍ଣମୟ। ଗୋଟିଏ ଦିନର ଆନନ୍ଦ ଆଣିଦିଏ ବର୍ଷ ତମାମ କୃଷ୍ଣ ଚେତନାର ରହିବାର ଅଭିପ୍ରେରଣା। ସବୁଥର ପରି ଏଥର ମଧ୍ୟ ଆମେ ସମସ୍ତେ ଭଗବାନଙ୍କ ସହ ଥିବା କଥନକୁ ଆହୁରି ମଜବୁତ କରିବା ପାଇଁ ନିଜକୁ କୃଷ୍ଣ ଆରାଧନାରେ ହଜେଇବା ସହ ଭଗବତ ଚିନ୍ତନରେ ବ୍ରତୀ ହେବା, ଏହା ହିଁ ବିନମ୍ର ଅନୁରୋଧ।